हाय सांग मैंने जय जगन्नाथ। बहुत दिन पर ब्लॉग टे आरंभ करछि। बतानी मु फ्रेश हे खाई काम को जीवा चलो देखिया कौन अगिया करछंदी देखिया ऊपर कहले हमर छात पर रोसे होची से भी जीवा नगे आइलानी खाया पे कौन लगे आला खाया पे भोक गला जीवा काम हैं नगे कौन है हैं आलू पटल भजिया ହେଇନି 8ଟା ବାଜିଲାଣି କାଇଁ କଣ କେତେ ଗଲାଣି ଓହୋ ଏଇ କଣ ଅନେଇଛି ସେମିତି ହବ କେତେବେଳେ ଅଧଘଣ୍ଟା ଲାଗିବ ଖାଲି ପୋଟଳ ଭଜା ନା କଣ ପୋଟଳ ଭଜା ସକାଳୁ ପୋଟଳ ଭଜା ଆଉ କଣ କରିବା ବିନା ପନିପରିବା ରେଟ ଆଉ କଲେନି ଦିଅ ଜଲ୍ଦି ଜଲ୍ଦି କର ଆଳୁ ଛାଇଁ ପକେଇଛି ଇଏ ଟି ମିଆଁ ମିଆଁ କାଇଁ ହଉଛି ହେଇ ମିଆଁ ମିଆଁ କାଇଁ ହଉଛି କାଇଁ ମିଆଁ ମିଆଁ ହଉଛି ଖାଇବୁ ନା କଣ ଆଉ କେତେ ସମୟ ଲାଗିବ ଦେଖିଲେ ତ ସାଙ୍ଗମାନେ ମତେ ଆମର ଆଳୁ ପୋଟଳ ମସଲା ଦିଆ ହଉଛି ବର୍ତ୍ତମାନେ ଖାଇ ଦେଇକି ଯିବା କାମକୁ ଆମର ପୋଟଳ ଆଳୁ ଭଜା ହେଇଯାଇଛି ମସଲା ଦିଆ ଆଳୁ ଚକଟା ଆଉ ଖାଇଦେଇକି ଯିବା ଲେଟ୍ ହେଲାଣି ଚାଲ ଖାଇଦବା ଜଲ୍ଦି କଣ କାମକୁ ଯାଉଛ ହଁ ଯାଉଛି କାମକୁ ଏଇ ପାଖରେ ଆଉ